ଗଣଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଦୋଷୀ ଅଛନ୍ତି ତା ଭିତରୁ ଯିଏ ମୁକେଶ ତାଙ୍କର ତ ମହାନାଟକ ଯେଉଁଟା ଚାଲିଛି, ଡ୍ରାମା ଚାଲିଛି, ଆପଣ ସମସ୍ତଙ୍କୁ ଜଣାଥିବ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି, ତ ଯେଉଁଟା ସେ 3 ଦିନ ହେଲା ତ ଆପ୍ଲାଏ କରିଥିଲେ ସୁପ୍ରିମକୋର୍ଟରେ, ତ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ବି କୌଣସି ମାନେ ବୟାନ ଦେଇନାହାନ୍ତି ତାଙ୍କ ଉପରେ, ଆଜିକାଲି ଆଜିକାଲି କରିକି ପୁଣି ଆଜି ବି ସ୍ଥଗିତ ରହିଛି, ସେଇଟା କାଲିକି 31 ତାରିଖ ଦେବେ ବୋଲି ଫଇସଲା ହୋଇଛି। ତ ସେପଟେ ଆଉ 3 ଜଣ ରହିଛନ୍ତି, ତ ସେମାନେ ବି କୌଣସି କଥା ସୁପ୍ରିମକୋର୍ଟର ଆଦେଶକୁ ମାନୁନାହାନ୍ତି, ସେମାନଙ୍କୁ ବହୁତ ବାର ଅର୍ଡ଼ର ଦିଆସରିଲାଣି ଯେ ଜଲ୍ଦି ରାଜକ୍ଷମା ପାଇଁ ଆବେଦନ କରନ୍ତୁ, କାରଣ ମୁକେଶକୁ ଛାଡ଼ିଦେଲେ ଅନ୍ୟ 3 ଜଣ କୌଣସି ରାଜକ୍ଷମା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଯଦି ସେମାନେ ତାଙ୍କୁ ଲାଷ୍ଟ ଲାଇଫ୍ ଲାଇନ୍ ଦିଆହେଇଛି 30 ତାରିଖ ସକାଳେ ପର୍ଯ୍ୟନ୍ତ, ଯଦି 30 ତାରିଖ ଏପର୍ଯ୍ୟନ୍ତ କରିନାହାନ୍ତି, ଆଜି ହେଇଗଲା 29 ତାରିଖ, ତ କାଲି ଯଦି ସେମାନେ କରନ୍ତି ତ କାଲି ପରେ ଶୁଣାଣି କେବେ ହେବ ତ ଜଣାନାହିଁ, କାରଣ ମୁକେଶର ତ ଅଲରେଡ଼ି 4 ଦିନ ଲାଗିଗଲାଣି, କୌଣସି ଶୁଣାଣି ସୁପ୍ରିମକୋର୍ଟ ଦେଇନାହାନ୍ତି। ତ ସେମାନେ ଆଜି କରିନାହାନ୍ତି ମାନେ, ତ କାଲି ଯଦି କରନ୍ତି ତ କାଲି କଲା ପରେ କ'ଣ ହେବ, ତ ନିଶ୍ଚିତ ଭାବରେ ସେଇଟା କାଲି 7 ଦିନ ପୁଣି ପଳେଇଯିବ ରାୟ ଦେବାକୁ, ତ ଫାଶୀ ତ ଏଠି ତ ଟୋଟାଲି ହେବାର ଚାନ୍ସ ହିଁ ଉଠୁନି। ତ ସେପଟେ ବି ଦୋଷୀମାନଙ୍କୁ ତାଙ୍କର ଶେଷ ଇଚ୍ଛା ବି ବାରମ୍ବାର ପଚରାଯାଉଛି, ତ ସେମାନେ ବି ତାଙ୍କର ଶେଷ ଇଚ୍ଛା ବି କହୁନାହାନ୍ତି, ଚୁପ୍ ରହୁଛନ୍ତି ସେଥିପାଇଁ। ତ କେଉଁଠି ନା କେଉଁଠି ସମସ୍ତଙ୍କୁ ଜଣାପଡ଼ିଗଲାଣି ଯେ ଏଥିରୁ ନିଶ୍ଚିତ ଭାବରେ ଫେବୃଆରୀ 1 ତାରିଖରେ ଫାଶୀ ହେବ ନାହିଁ। ସୁପ୍ରିମକୋର୍ଟ ବି ମାନେ କ'ଣ କରୁଛନ୍ତି, ତାଙ୍କର ରାୟକୁ ବି କାହିଁକି ସ୍ଥଗିତ ରଖୁଛନ୍ତି, କାହିଁକି ଜଲ୍ଦି ଶୁଣୁନାହାନ୍ତି, ସେଇଟା ବି କୌଣସି କନଫର୍ମ ଆସିପାରୁନି। ତ ମୁକେଶଙ୍କର ବି ଏଇଭଳିଆ ନାଟକ କେତେ ଦୂର ଠିକ୍, ମାନେ ଏମିତି ବୟାନ ଦେଉଛନ୍ତି, ତ ତାଙ୍କୁ ମାନେ ଜେଲ୍ ଭିତରେ ଶୋଷଣ କରାଯାଉଥିଲା କି ନିର୍ଯାତନା ଦିଆଯାଉଥିଲା, ସେ ରାତିରେ ଶୋଇପାରୁନଥିଲେ, ଭୟଭୀତ ରହୁଥିଲେ, ତାଙ୍କ ଭାଇଙ୍କୁ ତ ସେଇଟା ତା ଭାଇ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ସିଏ ଦାବି କରୁଛନ୍ତି। ଜେଲ୍ରେ ଯେମିତି ନିର୍ଦ୍ଦେଶ ଅନୁସାରେ କାମ କରାଯାଏ ତ ସେମିତି ସେଟା ତାକୁ କରାଯାଉନଥିଲା, ତାକୁ ବହୁତ ପ୍ରକାର ଟର୍ଚର୍ କରାଯାଉଥିଲା, ତ ସେ 5 ବର୍ଷ ହେଲା ଶୋଇପାରୁନଥିଲା ବୋଲି ଏମିତି ବି କିଛି ଭୟଙ୍କର କଥା ବି କହିଛି। ତ ଏହିସବୁ ଆଧାରକୁ ନେଇକି ନିଶ୍ଚିତ ଭାବରେ ସ୍ଥଗିତ ରହିଛି ଆମର ସୁପ୍ରିମକୋର୍ଟଙ୍କ ରାୟ, ଦେଖାଯାଉ ଆଜି, ତ ଆଜି ତ ଆସିବନି ରାୟ, ତ କାଲି ଆସିବ କି 31 ତାରିଖରେ ଆସିବ, ତ ସେଇଟା ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ଦେବି। ତ ଫାଶୀ ଲେଟ୍ ହେବାରେ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।